ସେମାନେ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ପୂର୍ବରୁ ଯଦି କିଛି ଅସୁବିଧା ଥିଲା ତାହା ମଧ୍ୟ ସମାଧାନ ହେବ। ଭୂମି ସମ୍ବନ୍ଧିତ ବିଶେଷ କରି ଯାହା ଅସୁବିଧା ଥିଲା ତାହା ମଧ୍ୟ ସମାଧାନ ହେବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ଦୀପକ ତ୍ରାଜୀ ଆଜି ଏକ ସ୍ୱତନ୍ତ୍ର ଗ୍ରହଯୋଗ ସମ୍ପର୍କରେ କହିବି, ଯାହାଦ୍ୱାରା କି ଆପଣ ମୋକଦ୍ଦମାରେ ବିଜୟୀ ହେବେ ଏବଂ ଭୂମି ସମ୍ବନ୍ଧିତ କିଛି ଲିଟିଗେସନ୍ ଥାଏ ଆଗରୁ ସେସବୁର ସମାଧାନ ହେବ ଏବଂ ବହୁ ଅର୍ଥ ପ୍ରାପ୍ତ କରିବେ ଏବଂ ଭୂମି ଗୃହ ଆଦି ସମ୍ବନ୍ଧିତ ଯାନବାହନ ଇତ୍ୟାଦି ସମସ୍ତ ପ୍ରକାର ଜିନିଷ ପ୍ରାପ୍ତ କରିପାରିବେ ଏହି ଯୋଗ ଫଳରେ। এই যে যোগটি হচ্ছে এই পঞ্চমহাপুরুষ মধ্যে গোটিয়ে রাজ্য। পঞ্চমহাপুরুষ যে 5 প্রকার রাজ্য আছে তা মধ্যে গোটে রাজ্য তা হচ্ছে রুচক রাজ্য। রুচক রাজ্য কেমতি হুয়ে না রুচক রাজ্য হচ্ছে মঙ্গল যেতবে কৌশি রাশি ঠার লগ্ন ঠার কেন্দ্রস্থ হতে কেন্দ্রস্থ হয়ে সক্রিয় হয়ে থাকে বা উচ্চস্থ হয়ে থাকে তেবে রুচক রাজ্য হয়ে থাকে। যে রাশি বা যে লগ্ন প্রতি মঙ্গল কেন্দ্রস্থ হয়ে উচ্চস্থ হুয়ে বা স্বগৃহরে রয়ে থাকে নিজ ঘর রয়ে থাকে তেবে রুচক রাজ্য হয়ে থাকে। এই রুচক রাজ্য যে হচ্ছে আপনার মঙ্গল আসছেন গোটি মকরକୁ যেটি মঙ্গল উচ্চস্থ। ফেব্রুয়ারি 7 ঠাରୁ মঙ্গল প্রবেশ করছেন এবং মার্চ 15 পর্যন্ত রহবে মকর রাশি রহবে। মকর রাশি রহবা ভিতরে মকর হচ্ছে কেন্দ্রস্থান হয়ে রাশিচক্র দেখা গেলে কেন্দ্রস্থান এবং ଏହା ଯେଉଁ ରାଶିମାନଙ୍କୁ ଯେଉଁ ଲଗ୍ନ କେନ୍ଦ୍ରସ୍ଥ ସେମାନଙ୍କ ପ୍ରତି ଭଲ ଫଳ ପ୍ରାପ୍ତ କରାଇବ। ରୂଚକ ରାଜ୍ୟରେ ମଙ୍ଗଳ ପାୱାରଫୁଲ୍ ଏମାନଙ୍କ କାହାର ନା ଯେଉଁମାନେ ଏଙ୍କଠୁ କେନ୍ଦ୍ରସ୍ଥ ରହିବେ। ପ୍ରଥମ ହେଲା ମକର ରାଶି ନିଜେ ମକର ରାଶି ଜାତ ବ୍ୟକ୍ତି ବା ମକର ଲଗ୍ନ ଜାତ ବ୍ୟକ୍ତିଙ୍କର ନିଜସ୍ୱ ଲଗ୍ନ ରହିବାରୁ କେନ୍ଦ୍ରସ୍ଥ ହେବାରୁ ମଙ୍ଗଳ ରୂଚକ ରାଜ୍ୟକୁ ତାଙ୍କ ପାଇଁ ଲାଗୁ ହେବ ଏବଂ ସେମାନେ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ ଏବଂ ପୂର୍ବରୁ ଯଦି କିଛି ଅସୁବିଧା ଥିଲା ତାହା ମଧ୍ୟ ସମାଧାନ ହେବ। ଭୂମି ସମ୍ବନ୍ଧିତ ବିଶେଷ କରି ଯାହା ଅସୁବିଧା ଥିଲା ତାହା ମଧ୍ୟ ସମାଧାନ ହେବ। ତାପରେ ଆସିଲା ଆପଣଙ୍କର ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିମାନେ କର୍ମରେ ବିଜୟ ଲାଭ କରିବେ। ପୂର୍ବରୁ ଯେଉଁ କର୍ମ ପାଇଁ ଟ୍ରାଏ କରୁଥିଲେ ହେଉନଥିଲା, କୌଣସି ବଡ଼ ଧରଣର କର୍ମ, କୌଣସି ସରକାରୀ କ୍ଷେତ୍ରରେ କର୍ମ ବା କୌଣସି ଭୂମି ସମ୍ବନ୍ଧିତ କର୍ମ, କୌଣସି ରୋଡ଼ ବିଲ୍ଡିଂ ସମ୍ବନ୍ଧିତ କର୍ମ, କୌଣସି ଆପଣଙ୍କର ପରିବାର ସମ୍ବନ୍ଧିତ କର୍ମ ଯଦି କିଛି ଥିଲା ଆପଣଙ୍କର ପେଣ୍ଡିଂ ଥିଲା ତାହା ହୋଇପାରୁନଥିଲା ତାହା ନିଶ୍ଚୟ ସମାଧାନ ହୋଇପାରିବ। ଯେହେତୁ ରୂଚକ ରାଜ୍ୟ ଏସବୁ ହେଉଛି ମେଷ ରାଶି ମେଷ ଲଗ୍ନ ପ୍ରତି ତାହା ଆପ୍ଲିକେବୁଲ୍। ତାପରେ ଆସିଲା ଆପଣଙ୍କର କର୍କଟ ପ୍ରତି ମଧ୍ୟ ସପ୍ତମସ୍ଥ କେନ୍ଦ୍ରସ୍ଥ ହେଉଛନ୍ତି। ତେଣୁ ତା ଫଳରେ ତାଙ୍କର ଦାମ୍ପତ୍ୟ କ୍ଷେତ୍ରରେ ବହୁ ସୁଖ ବୃଦ୍ଧି ହେବ ଏବଂ ଯେଉଁମାନଙ୍କର ବିବାହ ଲାଗିଥିଲା ଏବଂ ତାହା ହୋଇପାରୁନାହିଁ ସେସବୁ ମଧ୍ୟ ଚୂଡ଼ାନ୍ତ ହେବ। ତେଣୁ ବହୁ ସ୍ଥାନକୁ ସେମାନେ ତୀର୍ଥସ୍ଥାନ ଭ୍ରମଣ କରିବେ ଏବଂ ବହୁତ ସ୍ଥାନ ଭ୍ରମଣ କରି ଆନନ୍ଦର ସମୟ ଅତିବାହିତ କରିବେ। ତାପରେ ଆସିଲା ତୁଳା ପ୍ରତି ଚତୁର୍ଥ ମଙ୍ଗଳ ହୋଇକି ସିଏ ମଧ୍ୟ ରୂଚକ ରାଜ୍ୟ ସୃଷ୍ଟି ହେଉଛି। ତାଫଳରେ ଭୂମି ସମ୍ବନ୍ଧିତ ଲାଭ ପ୍ରାପ୍ତ କରିବେ, ଗୃହ ନିର୍ମାଣ କରିବେ, ଗୃହର ନବୀକରଣ କାର୍ଯ୍ୟ କରିବେ, କୌଣସି ଜାଗାରେ ଭୂମି ପ୍ରାପ୍ତି ହେବ, ସେ ପୈତୃକ କ୍ଷେତ୍ର ହେଉ ବା କୌଣସି ଅଂଶୀଦାର କ୍ଷେତ୍ରରେ ହେଉ ଆପଣଙ୍କୁ ଭୂମି ପ୍ରାପ୍ତି ନିଶ୍ଚିତ ହେବ ଏବଂ ଗୃହ ନିର୍ମାଣ କରିବେ, ଯାନବାହନ ଆଦି ମଧ୍ୟ ଉପଭୋଗ କରିବେ। ଏସବୁ ତେଣୁ ରୂଚକ ରାଜ୍ୟ ଯେଉଁ ରହୁଛି ତେଣୁ ସେହି ସମୟରେ ଯେଉଁ ଶିଶୁମାନେ ଜନ୍ମ ହେବେ ମଧ୍ୟ ପୁତ୍ର ହେଉ ବା କନ୍ୟା ହେଉ ଯେଉଁମାନଙ୍କର ଏହି ମେଷ ଲଗ୍ନ, କର୍କଟ ଲଗ୍ନ ବା ତୁଳା ଲଗ୍ନ ବା ମକର ଲଗ୍ନରୁ ଗୋଟାଏ କିଛି ହେଇଥାଏ ସେମାନେ ମଧ୍ୟ ରୂଚକ ରାଜ୍ୟର ଫଳ ପାଇବେ। ଯେହେତୁ ତାଙ୍କର ହରସ୍କୋପରେ ରୂଚକ ମଙ୍ଗଳ କେନ୍ଦ୍ରସ୍ଥ ହୋଇ ଉଚ୍ଚସ୍ଥ ରହିଲା ତେଣୁ ରୂଚକ ରାଜ୍ୟର ଫଳ ସେମାନେ ପାଇବେ। ରୂଚକ ରାଜ୍ୟର ମଙ୍ଗଳ ପାୱାରଫୁଲ୍ ଆପଣ ପ୍ରତ୍ୟେକ ଜାଗାରେ ଆପଣ କ୍ଷମତା କ୍ଷେତ୍ର ହେଉ, ରାଜନୈତିକ କ୍ଷେତ୍ରରେ ହେଉ ବା ଭୂମି ଲାଭ କ୍ଷେତ୍ରରେ ହେଉ, ଧନ କ୍ଷେତ୍ରରେ ହେଉ, ଆପଣଙ୍କର ଯାନବାହନ ଇତ୍ୟାଦି କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ସଫଳତା ଲାଭ କରିପାରିବେ ରୂଚକ ରାଜ୍ୟ ଫଳରେ। ଅନ୍ୟ ରାଶି ପ୍ରତି ବିଶେଷ ଖରାପ ନଥିଲେ ମଧ୍ୟ ରୂଚକ ରାଜ୍ୟର ଫଳ ଏଇ ରାଶି ପ୍ରତି ନିଶ୍ଚିନ୍ତ ରହିବ। ନମସ୍କାର।